ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ସ୍ୱାମୀକୁ କହିଲି, ଛଉ ମେଳା ଆରମ୍ଭ ହେଇ ଶେଷ ହେବାକୁ ବସିଲାଣି, ଚାଲୁନ ଟିକେ ବୁଲେଇକି ନେଇ ଆସିବ। ସେ କହିଲେ, ଏତେ ଭିଡ଼ରେ କିଏ ଯିବ? ମୁଁ କହିଲି, ବେଶୀ ଆଉ ଚାଲାକି କରନି। କହିବାରୁ ରାତି 12ଟାରେ ମତେ ନେଇକି ଗଲେ। ଦୁନିଆରେ ଯୁଆଡ଼େ ବି ଯାଅ, ହେଲେ ଆମ ବାରିପଦାର ଛଉ ମେଳାର ସେଇ ଧଡ଼ାଧଡ଼ ଧୁମସା ଆଉ ମହୁରୀର ଶବ୍ଦର ଶୁଣିଲେ ମନଟା ପୁରା କାବା ଲାଗେ, ଯୋଉଠି ନାଚୁଣୀଙ୍କ ପାଦର ଥପରେ ମାଟି ବି ନାଚି ଉଠେ। ଆମେ ଯେତେବେଳେ ଛଉ ମେଳାରେ ଯାଇକି ପହଞ୍ଚିଲୁ, ସେଠି ଖୁବ୍ ସୁନ୍ଦର ଭାବେ ସାଜସଜ୍ଜା ହେଇଥିଲା। କିନ୍ତୁ ଭିତରକୁ ଯିବା ପାଇଁ ସେତେବେଳେ ପରମିସନ ନଥିଲା। ସବୁ ଦୋକାନ ପ୍ରାୟତଃ ବନ୍ଦ ହେଇଯାଇଥିଲା। ଆମେ ମଲେଇ ଖାଇବୁ ବୋଲି ଭାବିବାରୁ ମଲେଇ ବି ଖତମ। ପୁଣି ମଉସାଙ୍କୁ କହିବାରୁ ଦିଟା ମଲେଇ ଆମକୁ ଦେଲେ। ପଲ୍ଲିଶ୍ରୀ ମେଳାର ବି ସବୁ ଦୋକାନ ବନ୍ଦ ହେଇଯାଇଥିଲା। ଖାଇବା ଦୋକାନ ବି ପ୍ରାୟ ବନ୍ଦ ହେଇଯାଇଥିଲା, କିଛି କିଛି ଖୋଲା ଥିଲା। ସେଠି ଗରମ ଗରମ ଲଙ୍କା ଚପ୍ ଆଉ ବନ୍ଧାକୋବି ବଡ଼ା ଛଣା ହଉଥିବାର ଦେଖି ଆମେ ସେ ପାଖକୁ ଗଲୁ ଆଉ ଗୋଟେ ପ୍ଲେଟ୍ ଅର୍ଡର କଲୁ। ତାପରେ ଗୁପଚୁପ ପାଖକୁ ଯାଇ ଗୁପଚୁପ ଖାଇଲୁ। ଆଉ ଆମ ଜୟ ପାଇଁ ବ୍ୟାଟ୍ ବଲ୍ ଆଉ କିଛି ବାଦାମ ଆଉ କାଜୁ ବିସ୍କୁଟ୍ସ ନେଇକି ଘରକୁ ଆସିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।